ତିନିମୁଖୀ ରୁଦ୍ରାକ୍ଷ ଅଗ୍ନିତତ୍ତ୍ୱ ସହ ଜଡ଼ିତ। ତିନିମୁଖୀର ଦେବତା ସୂର୍ଯ୍ୟ ଏବଂ ମଙ୍ଗଳ। ତିନିମୁଖୀ ସୂର୍ଯ୍ୟ ଏବଂ ମଙ୍ଗଳକୁ ବି ରିପ୍ରେଜେଣ୍ଟ କରେ। ଯେହେତୁ ସେ ଅଗ୍ନିତତ୍ତ୍ୱ ସହ ଜଡ଼ିତ, ତେଣୁ କୁହାଯାଏ ଯେ ତିନିମୁଖୀ ପିନ୍ଧିବା ଦ୍ୱାରା ପଛ ଜନ୍ମର ପାପକର୍ମ ବି ଜଳି ପୋଡ଼ିକି ନଷ୍ଟ ହୋଇଯାଏ। ଆମ ଶରୀରରେ ଲିଭର ଏବଂ ପାନକ୍ରିଆସ୍ ଯେଉଁ ପରିପାକ କ୍ରିୟା ଅଗ୍ନିତତ୍ତ୍ୱ ଦ୍ୱାରା ପରିଚାଳିତ, ତେଣୁ ଲିଭର ଏବଂ ପାନକ୍ରିଆସ୍ ସମ୍ବନ୍ଧୀୟ ଯେଉଁ ରୋଗ ଥାଏ ତିନିମୁଖୀ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଯାଏ। ତିନିମୁଖୀ ମଣିଷର ଆତ୍ମବିଶ୍ୱାସରେ ବୃଦ୍ଧି ଆଣେ। ତେଣୁ ସମାଜରୁ ଅଲଗା ଥଲଗ ହୋଇଯାଇଥିବା ଲୋକ ଯଦି ତିନିମୁଖୀ ପିନ୍ଧନ୍ତି ବି ସେମାନେ ପୁଣି ସମାଜରେ ନିଜର ପ୍ରଭାବ ବିସ୍ତାର କରିପାରିବେ।